ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଓଡ଼ିଆ ପୁଅ, ଏତେ ବଢ଼ିଆ ଓଡ଼ିଆ କହୁଛନ୍ତି, ଆପଣ କାହିଁକି ଇଂଲିଶରେ କଥା ହେଲେ? ସେ ଯେତିକି ବି ୱାର୍ଡ଼ କହିଲେ ଇଂଲିଶରେ କହିଲେ, ଆଉ ପାଣ୍ଡିଆନ ବାବୁ ବି ଯାହା କହିଲେ ଇଂଲିଶରେ କହିଲେ, କାହିଁକି ସେ ତ ବଢ଼ିଆ ଓଡ଼ିଆ ଭାଷଣ ଦେଉଛନ୍ତି, ଏଇନେ ତ ଶୋ ଅଫ୍, ସତେ ଓଡ଼ିଆ ପୁଅ ତ ହଁ, ୱିଥ୍ ଏନ୍ ତାମିଲ ଆସେଣ୍ଟ, ମାନେ ଭଲ ଓଡ଼ିଆ କହୁଛନ୍ତି, ବଟ୍ ଆସେଣ୍ଟଟା ଯାଇନି, ଆହୁରି ପ୍ରାକ୍ଟିସ୍ ଦରକାର। କିନ୍ତୁ ନବୀନ ସାର୍, ଆଇ ଡୋଣ୍ଟ ଥିଙ୍କ୍ ହି ନୋଜ୍ ଓଡ଼ିଆ। କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30। Presenting sponsor Kimji Jewelers since 1936। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।